ହଁ ନିଶ୍ଚିତ ଭାବରେ ଆଉ କିଛି ଲୋକମାନଙ୍କର ପ୍ରତିକ୍ରିୟା ନେବା ଆପଣ ଯେଉଁ କଥା କହୁଛନ୍ତି କାହିଁକିନା ଜିଲ୍ଲା ପ୍ରଶାସନ ଏପର୍ଯ୍ୟନ୍ତ ଜାଣିଛି କି ନାହିଁ ଆପଣ ଏଇଟା ନେଇ ପ୍ରଶ୍ନବାଚୀ ସୃଷ୍ଟି କରୁଛି କାହିଁକିନା ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ଅଞ୍ଚଳ ଯେଉଁ ଉପରମୁଣ୍ଡରେ ଯେତେବେଳେ ଲଗାଣ ପାଣି ବଢ଼ିଲା ଏବଂ ଲଗାଣ ବର୍ଷା ଲାଗି ରହିଥିଲା ଯାହାଫଳରେ କି ଯେ ଦେଖିବେ ସାଳନ୍ଦୀ ଏବଂ ବୈତୁଣୀ ନଦୀର ଜଳସ୍ତର ବୃଦ୍ଧି ପାଇଥିଲା ଏବଂ ବିପଦ ସଙ୍କେତ ଉପରେ ବୈତୁଣୀ ଯେତେବେଳେ ପ୍ରବାହିତ ହେଉଥିଲା ନିଶ୍ଚିତ ଭାବରେ କହିପାରିବା ଭଦ୍ରକରେ ଯେଉଁ ଚାରୋଟି ଏସ୍କେପ୍ ମଧ୍ୟ ଦେଇ ଜନବସତି କି ପାଣି ପଡ଼ିଥିଲା ବଢ଼ି ଭିତରକୁ ପଶିଥିଲା ଯାହାଫଳରେ କି ଉପରମୁଣ୍ଡରେ ବର୍ତ୍ତମାନ ସିନା ବର୍ଷା କମିଥିବା ଫଳରୁ ଯାହାଫଳରେ କି ଯେଉଁ ଆଖୁଆପଦ ଆନିକୋଟ ଠାରେ ବିପ ସଙ୍ଗେ ତଳେ ବୈତରଣୀ ନଦୀ ପ୍ରବାହିତ ହେଉଛି ଏବଂ ଯଦି ଦେଖିବେ ଅନ୍ୟପଟେ ଯେଉଁ ସାଳନ୍ଦୀ ନଦୀ କଥା କୁହାଯାଉଛି ସାଳନ୍ଦୀ ନଦୀର ମଧ୍ୟ ତିନୋ ହଦଗଡ଼ ଡ୍ୟାମ୍ରୁ ତିନୋଟି ଗେଟ୍ ଖୋଲାଯାଇଥିଲା ଏବଂ ଚବିଶ କ୍ୟୁସେକ୍ ପାଣି ଛଡ଼ାଯାଇଥିଲା କିନ୍ତୁ କେଉଁଠି ନା କେଉଁଠି ଯେତେବେଳେ ଦୁଇଟି ଗେଟ୍ ଛଡ଼ାଯାଇଥିଲା ଏବଂ ପାଣି କମିଥିଲା ନିଶ୍ଚିତ ଭାବରେ ଯେଉଁ ଉପର ଅଞ୍ଚଳରୁ ପାଣି କମିଛି କିନ୍ତୁ ତୈଳ ଅଞ୍ଚଳରେ ଯଦି ଦେଖିବେ ତଳିଆ ଅଞ୍ଚଳ ଏବେ ଜଳମଗ୍ନ ହୋଇ ରହିଛି ଆମ ପାଖରେ ସେ ଦେଖିପାରୁଥିବେ ସ୍ଥାନୀୟ ଲୋକମାନେ ସେ କିପରି ଭାବରେ ରହିଛନ୍ତି ଆଉ କିଛି ସ୍ଥାନୀୟ ଲୋକମାନଙ୍କ ପାଖକୁ ନେବି ଦେଖିପାରୁଥିବ କିପରି ଭାବରେ ଏ ଯେଉଁ ଆଣ୍ଠିଆଣ୍ଠିଏ पाँर छिडाहु के कोही प्रशासनिक अधिकारी आसपारि नाखुक काहीँकि पहुँच प्रशासन अधिकारी अधिकवे उपमुडर जति बेला लगाण वर्षा हैलामु पाइला मुड परिदर्शन गर्दै किन तरिया अञ्चल जति पाँच जान्छ तिया को निश्चित भावना आसि कथाैक आसिपारमे स्थानीय बासिन्दा अनि प्रतिक्रिया ना जो कहिबेन्यन्त दुई दिन धरिघ रहिले आएको प्रशासनिक अधिक अब कि कहाँ दीपतल अन्धारिभला एमएलए चेयरमैन अनि ସବୁ ଅଛନ୍ତି କିନ୍ତୁ ଏଠି କେହି ଆସନ୍ତିନି କାହିଁକିନା ଗରିବ ମୁଣ୍ଡରେ ତେଲ ନୁହେଁ କାରଣ ନୁଖୁରା ମୁଣ୍ଡରେ ତେଲ ଗରିବକୁ ପେଲ ଏଇଟା ହେଉଛି ସେୟା ବିଳୁଣା ପଞ୍ଚାୟତର ହେଉଛି ପରିସ୍ଥିତି ଏଇଆ ଏଠି ସବୁବେଳେ ବେଙ୍ଗ ମୁତିଦେ ନେବେ ଏଠି ପାଣି ଆଉ ଏଠି ତ ସର୍ବସାଧାରଣ ଜାଗାର ନିର୍ମାଣ କଲେ ହେଉଛି ମାର୍କେଟ କମ୍ପ୍ଲେକ୍ସ ଆଉ ତା'ପରେ ହେଉଛି ଯେଉଁ କଲ୍ୟାଣ ମଣ୍ଡପ ଲାଟ୍ରିନ୍ ବାଥରୁମ୍ କରିକି ସେ ନାଳକୁ ବନ୍ଦ କଲେ ସେଇଥିପାଇଁ ଏଇଟା ହେଉଛି ସବୁବେଳେ ଜାଗା ବୁଡ଼ୁଛି ଆଉ ଏଠି କେହି ପ୍ରଶାସନ ଦିଗରେ ଆସନ୍ତିନି ଯାହା ଲୋକ ଯାହା ତାଙ୍କର ଅସୁବିଧାରେ ହନ୍ତସନ୍ତ ହୁଅନ୍ତି ଆଉ নিশ্চিতভাৱে এই যে অভিযোগ কৰোঁতে আপোনাৰ সিধাচলখ চিত্ৰ মোক আও কিছু দেখাইবে গাঁৱৰ চিত্ৰ দেখেবে কাংকিনা সেনেকৈ যেতিবা অভিযোগ কৰাৰম্বাৰ এই বৰ্ষা হ'লে এতিয়া আছে কিন্তু কেশাচন যদি জানিছে ত'লে এই তঞ্চল যেতিয়া উপৰ মুৰ কমুচি তল অঞ্চল বঢ়ুচ কিন্তু কেনে কাংকি যেতিয়া হন্তসন্ত হ'ব প্ৰশাসনিক অধিকাৰী কোনপাই এই চবু ক্ষেত্ৰৰে আচিকি পহঁচি পাৰুমে লোকেৰে যাফল কি নাই নথিব অসুবিধাৰ সন্মুখীন হ'ব দেখি

खाइ पर्नु असुविधार सम्मुखीन हुन्छ लोक मैले चलिपू असुविधा हुन्छ किन पाखरे पहुँच कथा निश्चित भएर किछ महिला अब प्रतिक्रिया धरि दुईदिन पानी घर रहलनी तो प्रशासनिक अधिकरी पाखरे पहुँच केही आसुना गाय गोरु पसे सबै घरभित्र पसेको राति सारा बसिक रोगिक साप बेङ गाउँछ कोन करिम বহুত কষ্টছো আমি কিছু নাই খাই পি পানো ৰান্ধি বাঢ়ি ঘৰ বাহিৰত প্ৰত্ৰিয়া নবা আজি କ'ଣ କହିବେ ଏଇ ଯେଉଁ ପାଣି ଘରରେ ଆପଣମାନେ ଯିବା ଆସିବା କରୁଛନ୍ତି ପାଣି ଯେତେବେଳେ ଆସିଲା ଆପଣ କେମିତି ବର୍ତ୍ତମାନ ସ୍ଥିତି କେମିତି ଅଛି ଆଜ୍ଞା ଇଏ ତ ସରପଞ୍ଚ ଆଉ କୁହନ୍ତି ନା ଭଲ ମନ୍ଦ କିଛି ବୁଝୁନାହାନ୍ତି କି ଇଲେକ୍ସନ୍ ବେଳକୁ ଆସିକି କ'ଣ ନା କେମିତି ଆମେ ଭୋଟଟା ନେବୁ କେମିତି ଇଏ କରିମୁ ଏଇ ବ୍ୟବସ୍ଥା କରୁଛନ୍ତି ଆଉ ଦୁଃଖୀ ରଙ୍ଗୀମାନେ କେମିତି ରହିଲେ କ'ଣ କଲେ ତାଙ୍କ କଥା ଚିନ୍ତା କରିମୁ ବିପଦ ବେଳେ କିନ୍ତୁ ଦେଖା ନାହାନ୍ତି ତାଙ୍କର ଯେତେବେଳେ ସମୟ ପଡ଼ିବ ଆସିକି ସେତେବେଳେ ଦେଖା କରିବେ ଖାଇ ପିଇ ପାରୁନୁ ଭଲ ମନ୍ଦ କରୁନୁ ରୋଷେଇବାସ କରିପାରୁନୁ ଛୁଆ ପିଲା ନେଇକି ବହୁତ ହଇରାଣ

ଯେହେତୁ ଏଠି କୁହନ୍ତୁ ନା ତେଲିଆ ମୁଣ୍ଡର ତେଲ ଦେଉଛନ୍ତି ଗରିବ ଲୋକଙ୍କୁ ଖାତିର କରନ୍ତି ବିଜେପି ବିଜେଡ଼ି ଦୁଇ ପାର୍ଟି ଦୁଶରୁ ଏକମତ ହେଉନାହାନ୍ତି ବୋଲି ଏ ଗାଁର ପରିସ୍ଥିତି ଏଇଭଳିଆ ହେଉଛି ଯଦି ଏକମତ ହୁଅନ୍ତା ଇଏ ଗାଁରେ ଏଭଳି ହୁଅନ୍ତାନି ଜାଣିଲ ଯିଏ ବଡ଼ ଲୋକ ଯିଏ ବଡ଼ ଲୋକ ଯାଇକି ଗରିବକୁ ଆଉ ଖାତିର କରୁନାହାନ୍ତି ବି ରାଜନୀତି କରୁଛନ୍ତି ରାଜନୀତି ବି ବନ୍ୟା ସମୟରେ ବି ବେଶୀ ରାଜନୀତି ବେଶୀରା ଦିଅନ୍ତି ସିଏ କହୁଛନ୍ତି ଆହୁରି ପାଣି ହେଉ ଆହୁରି ହଇରାଣ ହୁଅନ୍ତୁ ଆହୁରି ଲୋକ ଅସୁବିଧାରେ ପଡ଼ନ୍ତୁ ଛେଳି ଗାଈ ଗୁରୁ ଭଲ ମନ୍ଦ ମଣିଷ ସିଏ ବି ଚାହୁଁଛନ୍ତି ଏ ବିପଦକୁ ସିଏ ଆହୁରି ଚାହୁଁଛନ୍ତି ଆହୁରି